ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ବାରି ଝଟାରେ ବଢ଼ିଆ ଗୋଟେ ରେସିପି ବନେଇବା, ଯାହାକୁ ଆପଣ ପଖାଳ ସହିତ ହଉ ବା ଡାଲି ଭାତ ସହିତ ହଉ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ରୁଟି ସହିତ ଖାଇବାକୁ ଚାହୁଁଛନ୍ତି, ତାହେଲେ ଟିକେ ପାଣି ଦେଇକି ଲଟପଟ କରିଦେଲେ ବି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ବିନା ପିଆଜ ରସୁଣରେ ତିଆରି। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ଏଇ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ନମସ୍କାର, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ରେସିପି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚିତ କରିବେ। ଏଇଠି ଦେଖିପାରୁଥିବେ, ମୁଁ ବାରି ଝଟା ନେଇଛି। ଏଇ ଝଟାଟା ଟିକେ ଡିଫରେଣ୍ଟ। ବାରି ଝଟାଟା ଦୁଇ ପ୍ରକାର ଥାଏ, ଗୋଟେ ମିଡ଼ିୟମ୍ ସାଇଜ୍ ଆଉ ପୁରା ଗ୍ରୀନ୍ ଥାଏ। ଏଇଟା ଟିକେ ଲମ୍ବା ରୁହେ ଝଟାଟା ଆଉ ପୁରା ପତଳା ହାଲକା ଥାଏ। ତ ମୋ ପାଖରେ ଏଇ ଝଟାଟା ଆଭେଲେବଲ୍ ଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଏଇ ରେସିପିଟା ବନେଇକି ଦେଖାଉଛି। ଏଇଠି ଆମେ ଝଟାକୁ ବହୁତ ଛୋଟ ଛୋଟ କାଟିବାନି, ଏମିତି ଦୁଇ ଫାଳ କରିକି କାଟି ନେବା, ଯାହାଫଳରେ କି ଆମର ଭଜାଟା ପୁରା ଖଡ଼ଖଡ଼ିଆ ବନିବ। ଏଥିରେ ଆମେ ଗୋଟେ ଆଳୁକୁ ଚୁପା ଛଡ଼େଇକି ତାକୁ କ୍ୟୁବ୍ ଆକାରରେ ଛୋଟ ଛୋଟ କାଟି ନେବା। ୟାଠୁ ବି ଯଦି ଛୋଟ ଛୋଟ ଆଳୁ କାଟିବେ, ତାହେଲେ ବି ବହୁତ ବଢ଼ିଆ ଲାଗିବ। ଏବେ କଢ଼େଇରେ କିଛି ତେଲ ଦେଇଦେବା। ତେଲ ଟିକେ ଗରମ ହେଇକି ଆସିଲେ ସେଥିରେ ଆମେ ଗୋଟେ ସ୍ପୁନ୍ ଜିରାକୁ ଦେଇଦେବା। ଯେହେତୁ ଆମେ ବିନା ପିଆଜ ରସୁଣ ବନଉଛେ, ତ ଅନ୍ୟ କୌଣସି ଆମେ ଏଠି ଫୁଟଣ ଦେବାନି। ଜିରାଟା ଟିକେ ଫୁଟି ଆସିଲା ପରେ ଗୋଟେ ସ୍ପୁନ୍ ଅଦା କଞ୍ଚା ଲଙ୍କାକୁ ଛେଚିକି ଦେଇଦେବା। ଅଦା କଞ୍ଚା ଲଙ୍କାର ଛେଚିକି ଦେଲେ ତାର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିଯାଏ। ଏବେ ଆମେ କଟା ହେଇଥିବା ଝଟା ଆଳୁକୁ ଦେଇଦେବା। ଝଟା ଆଳୁରେ ପ୍ରଥମେ ଆମେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ି ନେବା। ଲୁଣ ଦେବା ପରେ ଆମେ ଢାଙ୍କୁଣୀ ଘୋଡ଼େଇକି 1ରୁ 2 ମିନିଟ୍ ତାକୁ ପାଣି ବାହାରିବା ପାଇଁ ଛାଡ଼ି ନେବା। ଆଉ ମଝି ମଝିରେ ଭଜା ନ ଲାଗିବା ପାଇଁ ଆମେ ମଝିରେ ତାକୁ ଟିକେ ଓଲଟ ପାଲଟ କରୁଥିବା। 1ରୁ 2 ମିନିଟ୍ ଭିତରେ ଆମେ 2ରୁ 3 ଥର ତାକୁ କଭର ହଟେଇକି ଘାଣ୍ଟି ନେବା, ଯାହାଫଳରେ କି ଆମର ଆଳୁଟା ବହୁତ ବଢ଼ିଆ ଭାବେ ସିଝିଯିବ। ଯେମିତି ଆଳୁଟା ସିଝିଯିବ, ତାପରେ ଆମେ ଗୋଟେ ବଡ଼ ଦେଶୀ ଟମାଟୋ ଆମେ ଛୋଟ ଛୋଟ କାଟିକି ଦେଇଦେବା। ଟମାଟୋଟା ଯଦି ଆପଣ ଆଗରୁ ଦେଇଦେବେ, ତାହେଲେ ଟମାଟୋ ପୁରା ମ୍ୟାସ୍ ହେଇଯିବ। ଏଇଠି ଆମକୁ ଟମାଟୋଟା ଯଦି ଟିକେ ଗୋଟା ଗୋଟା ଥିବ ନା, ଖାଇବାକୁ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଏଇଠି ଲାଷ୍ଟରେ ଟମାଟୋଟାକୁ ଦେଇଛି। ଟମାଟୋକୁ 1ରୁ 2 ମିନିଟ୍ ଭାଜିଦେଲା ପରେ ସେଥିରେ ଆମେ ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ, 1/4 ସ୍ପୁନ୍ ଜିରା ଗୁଣ୍ଡ, 1/4 ସ୍ପୁନ୍ ଗରମ ମସଲା ଗୁଣ୍ଡ ଆଉ ଚୁଟକି ଭର ଆମେ ଆମଚୁର ପାଉଡ଼ରକୁ ଦେଇଦେବା। ଆମଚୁର ପାଉଡ଼ର ଆପଣ ଏଇଠି ସ୍କିପ୍ କରିପାରିବେ, ବଟ୍ ଦେବେ ଯଦି ଆପଣ, ବହୁତ ବଢ଼ିଆ ଗୋଟେ ଚଟପଟା ଟେଷ୍ଟ ଆସିବ। ମସଲା ସବୁକୁ ପକେଇକି ଏଇଠି ଆମେ 2 ମିନିଟ୍ ପାଇଁ କଭର କରିକି ଛାଡ଼ି ନେବା। ମସଲା ସବୁ ଆମର ଏବେ ଟିକେ ଓଦାଳିଆ ହେଇକି ଆସିଗଲାଣି। ଏବେ ଆମେ ପରିବା ସହିତ ମସଲାକୁ ମିଶାଇ ନେବା। ଏଇଠି ଦେଖିପାରୁଥିବେ, ଟମାଟୋ ଆମର ଜମାରୁ ବି ମେସ୍ ହେଇନି ଆଉ ଆଳୁ ବି ବହୁତ ବଢ଼ିଆ ମସଲା କୋଟିଂ ହେଇଗଲାଣି। ଆଉ ଟିକିଏ ସମୟ ମସଲାକୁ ସିଝିବା ପାଇଁ ଛାଡ଼ି ନେବା। ଏବେ ରେଡ଼ି ହେଇଗଲା ଆମର ଖଡ଼ଖଡ଼ିଆ ଝଟା ଆଳୁ ଭଜା। ଏହାର ଟେଷ୍ଟ ଟିକେ ସ୍ପାଇସି, ଟିକେ ଚଟପଟା ଆଉ ଟମାଟୋ ଦେବା ପାଇଁ ଟିକେ ଖଟା ବି ଲାଗେ। ଆପଣଙ୍କୁ ଯଦି ଟିକେ ଲଟପଟ ଦରକାର, ତାହେଲେ ଆପଣ ପାଣି ପକେଇକି ଆଉ ଟିକେ ସମୟ ସିଝିବା ପାଇଁ ଛାଡ଼ିପାରିବେ, ଯାହାଫଳରେ କି ଆପଣ ତାକୁ ରୁଟି ହଉ, ପରଟା ହଉ, ତା ସହିତ ଖାଇପାରିବେ। ରହିଲି, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।